ସନ୍ଧ୍ୟା ହେଉଛି, ସୂର୍ଯ୍ୟ ଡୁବୁଛି, ବହୁତ ସୁନ୍ଦର ସିନ୍। ସେପଟେ ତ ତୋଫାନ ଆସୁଛି, ଭୋର କଳା ଧୂଆଁ। ଏଇଟା ଦାର୍ଜିଲିଂ ଠାରୁ ବି ସୁନ୍ଦର ଜାଗା। ତ ଭଗବାନ ସମସ୍ତଙ୍କୁ ସୁନ୍ଦର ସୁନ୍ଦର ଜାଗା ଦେଇଛନ୍ତି। ବେଟା ବହୁତ ସୁନ୍ଦର ଖାଉଛ, ଭଲ ଜିନିଷ ଦେଖାଅ। ଏଇଟା ନିଉ, ଆମର ସିଆଡ଼େ ଲାଲ ମିଳେ, ଏଇଟା ଟିକେ ଅଲଗା ପ୍ରକାର ଦେଖାଅ। ବା କେମିତି ଟେଷ୍ଟଟା, ସେ ସିଝେଇକି ଦେଇଛି ବଳିଆ। ଆମେ ଖାଇଲୁ, ଏତେ ଟେଷ୍ଟିଟା ତ ଭଲ, ଟେଷ୍ଟଟା ଭଲ କିନ୍ତୁ ୟେଲୋ, ଏଇଟା କଲର ଅଲଗା ପୁରା। ଆମର ତ ଧଳା ଆଉ ରେଡ୍। ବେଟା